ଜୟ ଜଗନ୍ନାଥ। ମୁଁ ରୁବି, ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ କିଛି ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଆଜି ଗୋଟେ ରେସିପି। ଏପଟେ ଦେଖିପାରୁଥିବେ, ମୁଁ ଥାଳିରେ ସବୁ ମସଲା କାଟି ନେଇଛି, ଏପଟେ ଆଳୁ ବି କାଟି ନେଇଛି। ଏପଟେ ଦେଖିପାରୁଥିବେ, ମୁଁ ଚିକେନକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ, ତେଲ ଦେଇକି ମ୍ୟାରିନେଟ୍ କରିନେଇଛି। ଏପଟେ ଦେଖିପାରୁଥିବେ, ମୁଁ କରେଇ ଗୋଟେ ନେଇଯାଇଛି। ସେଥିରେ ମୁଁ ଅଳ୍ପ କିଛି ତେଲ ଦେଲି। ତେଲଟା ଗରମ ହେବା ପାଇଁ ଏବେ ଆମେ ଛାଡ଼ିଦେବା। ସେଥିରେ ମୁଁ କିଛି ଆଳୁ ଯେଉଁ କାଟା ରଖିଥିଲି, ତାକୁ ଏବେ ଦେଇଦେଲି। ଆଉ ତାକୁ ଭଲ ଭାବରେ ଆମେ ଏବେ ଭାଜିବା। ସେଥିରେ ମୁଁ ଅଳ୍ପ କିଛି ଲୁଣ, ତା ସହିତ ହଳଦୀ କୁ ମିଶାଇ ଦେଲି। ତାକୁ କିଛି ସମୟ ଗୋଳେଇକି ଘୋଡ଼େଇକି ରଖିଦେବା। ଏବେ ଦେଖିପାରୁଥିବେ, ମୋ ଆଳୁଟା ହେଇ ଆସିଲାନି ଲାଲ ଲାଲ। ଆଉ ଏବେ ତାକୁ ଆମେ ବାହାର କରିନେବା। ଏବେ ଦେଖିପାରୁଥିବେ, ମୁଁ କରେଇରେ ପୁଣି ତେଲ କିଛି ନେଇଯାଇଛି। ସେଥିରେ ଅଳ୍ପ କିଛି ଚିନି ଦେଲି, କାହିଁକିନା କଲର୍ ପାଇଁ ମୁଁ ଚିନି ଦେଇ ଏଠି ବ୍ୟବହାର କରିଛି। ଏଇଟା ଗରମ ହେଇଗଲା ପରେ ଦେଖିବେ, ବ୍ରାଉନ୍ କଲର୍ଟା ହେଇ ଆସିଲା ପରେ ସେଥିରେ ମୁଁ କିଛି ଜିରା ଦେଇଛି, କିଛି ତେଜପତ୍ର ଦେଇଛି। ଏବେ ସେସବୁ ହେଇସାରିଲାନି। ଏବେ ଆମେ କାଟି ରଖିଥିବା ପିଆଜକୁ ତା ଦେହରେ ଦେଇଦେବା। ପିଆଜକୁ ନିହାତି ଆମେ 90% ତାକୁ ଏବେ ଆମେ ଭାଜି ନେବା, ମାନେ ଅଳ୍ପ ଜାଳରେ। ନହେଲେ ପିଆଜଟି ଜାଳ ବେଶୀ ଦେଇଦେଲେ ପୋଡ଼ିଯିବ, କିନ୍ତୁ ପିଆଜଟି ଭଲ ହେବନି। ଆଉ ଏବେ ଦେଖିପାରୁଥିବେ, ମସଲାଟି ଭାଜି ଆସିଲାନି, ମୋର ପିଆଜଟି 90% ହେଇଯାଇଛି। ଏବେ ମୁଁ ତା ଦେହରେ ଅଦା, ମାନେ ରସୁଣ ଛେଚାକୁ ଦେବି। ସରି, ଅଦା କହୁଛି, ରସୁଣ ଫାଷ୍ଟ ଦେବି। ରସୁଣ କିଛି ସମୟ ମୁଁ ଏପଟ ସେପଟ କରି ଭାଜି ନେବି। ଏବେ ଦେଖିପାରୁଥିବେ, ସେଟା ହେଇସାରିଲାନି, ରସୁଣ ବି ଭାଜି ସାରିଲାନି। ଏବେ ତା ଦେହରେ କିଛି ଅଦା ବି ମୁଁ ଦେଇଦେଲି। ଅଦାକୁ ପୁଣି ସେମିତି କିଛି ସମୟ ଆମେ ଭାଜି ନେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟିକୁ ଭଲ ଭାବରେ କରିଦେଲି। ସେଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମୁଁ ଲୁଣ ଏଠି ଅଳ୍ପ ଦେଉଛି, ଯେହେତୁ ମୁଁ ଚିକେନରେ ଲୁଣ ମ୍ୟାରିନେଟ୍ କରିଥିଲି। ସେଥିରେ ପୁଣି ସେଇ ଅଳ୍ପ କିଛି ହଳଦୀ ଗୁଣ୍ଡ, ୟାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ମୁଁ ସେଥିରେ ବିଲାତି ଆଡ଼୍ କଲି। ଦେଖିବେ, ତାକୁ ଭଲ ଭାବରେ ହେଇସାରିଲାନି। ମୁଁ ଲଙ୍କା ଗୁଣ୍ଡ ଏବେ ଦେବି। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି, କାହିଁକିନା ଆମ ଘରେ ଛୋଟ ପିଲା ଅଛନ୍ତି ଆଉ ବେଶୀ ଲଙ୍କା ସେମାନେ ରାଗ ଖାଇପାରିବେନି, ସେଇଥିପାଇଁ। ଏବେ ମୁଁ ଚିକେନ୍ ମସଲା ଆଡ଼୍ କଲି, ତାପରେ ଗରମ ମସଲା ଦେଲି। ଏବେ ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଆମର ମସଲାଟି ହେଇସାରିଲାନି। ଏବେ ଯେଉଁ ମସଲା ଚାରିକଡ଼ ତେଲ ବି ଛାଡ଼ି ଦେଇଛି। ଏବେ ଗୋଳେଇ ରଖିଥିବା ଚିକେନକୁ ତା ଦେହରେ ଆମେ ଦେଇଦେବା। ତାକୁ କିଛି ସମୟ ଏପଟ ସେପଟ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଢଙ୍କେଇ ଦେବା। ଦେଖିପାରୁଥିବେ, ମୁଁ କେମିତି ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେଲି। ଏବେ ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଆମେ ଢାଙ୍କିଦେବା, ଯେହେତୁ ଚିକେନରୁ ପାଣି ବାହାରିବ ବର୍ତ୍ତମାନ। ହଁ, ଏଇଠି ମୁଁ କହି ରଖିବି, ଆପଣମାନେ ଭାବୁଥିବେ ଯେ ସମସ୍ତେ ତ ଚିକେନ ରୋଷେଇ ଜାଣିଛନ୍ତି, ମୁଁ କ'ଣ ବା ଅଧିକା ଦେଖାଉଛି? ହଁ ଆଜ୍ଞା, ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଏଇଟା। ଯେହେତୁ ମୁଁ ରୋଷେଇ ବ୍ଲଗ୍ କରୁଛି, ସେଥିପାଇଁ ମୁଁ କିଛି ରୋଷେଇର ଭିଡ଼ିଓ ପକାଉଛି। ଆପଣମାନଙ୍କୁ ଯଦି ପସନ୍ଦ ଆସେ ମୋ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ ନିହାତି କରିବେ ଆଉ ଭଲ ଲାଗିଲେ ସେୟାର କରିବେ। ଏପଟେ ଦେଖିପାରୁଥିବେ, ମୋର ଚିକେନରୁ କେମିତି ପାଣି ବାହାରିଲାନି। ଏବେ ତାକୁ ଆମେ ଆଉ ମାନେ ଆଉ ଟିକେ ଢଙ୍କେଇ ଢଙ୍କେଇ ଏମିତି ଭଲ ଭାବରେ ପାଣି ମରିବା ପର୍ଯ୍ୟନ୍ତ କଷି ନେବା। ଯଦି ପାଣି ଭଲସେ ନ ମରିବ, ତାହେଲେ ଚିକେନଟି ଭଲ ଲାଗିବନି। ଏବେ ଦେଖିପାରୁଥିବେ, ମୋର ଚିକେନଟି ହେଇ ଆସିଲାନି। ବର୍ତ୍ତମାନ ଆମେ ଭାଜି ରଖିଥିବା ଆଳୁକୁ ଏବେ ତା ଦେହରେ ଦେଇଦେବା। ପୁଣି ଏପଟ ସେପଟ ଭଲ ଗୋଳେଇ ଦେବା। ତାର ଲୁକ୍ଟା ଦେଖିପାରୁଥିବେ, କେମିତି ଦେଖାହେଉଛି। ଆଉ ଭଲ ଦେଖାହେଉଛି ନା ନାହିଁ, ନିହାତି ଜଣେଇବେ। କାହାକୁ ଚିକେନ୍ ତରକାରୀ ଭଲ ଲାଗେ କହିବେ, କାହାକୁ କଷା ଭଲ ଲାଗେ, କାହାକୁ ରସା ଭଲ ଲାଗେ, ସେଟା ବି ଜଣେଇବେ। ଯେହେତୁ ଆମ ଘରେ ଭାତ ରୁଟି ସାଙ୍ଗରେ ଖାଇବେ, ସେଥିପାଇଁ ମୁଁ ଟିକେ ପାଣି ଦେଲି ଅଧିକା ରସା କରିବା ପାଇଁ। ଦେଖିପାରୁଥିବେ, ମୋ ଚିକେନ୍ ତରକାରୀଟି ହେଇସାରିଲାନି। ଆସନ୍ତୁ, ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏପଟେ ଦେଖିପାରୁଥିବେ, ମୁଢ଼ି ନେଇକି ଆସିଯାଇଛି। ସମସ୍ତେ ଭାତ ରୁଟି ଖାଇଲେ। ଆକ୍ଚୁଆଲି ମୋତେ ମୁଢ଼ି ସହିତ ଚିକେନ୍ ଭଲ ଲାଗେ। କାହାକୁ ମୁଢ଼ି ଚିକେନ୍ ଭଲ ଲାଗେ, ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।